ପରଲୋକରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ 98 ବର୍ଷ ବୟସରେ ଲକ୍ଷ୍ନୌରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ତିନିଦିନିଆ ରାଜକୀୟ ଶୋକ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷକୃତ୍ୟ। ହକିଗଡ଼ରେ ଅଲମ୍ପିକ୍ସ ହିରୋଙ୍କୁ ଜବରଦସ୍ତ ସ୍ୱାଗତ। ଦେଶ ପାଇଁ ଗୌରବ ଆଣିଥିବା ଚାରି ଓଡ଼ିଆ ଘରକୁ ଫେରିଲେ। ଜନ୍ମମାଟି ସୁନ୍ଦରଗଡ଼ରେ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା। ଦେଶ ଗାଁ ପାଇଁ ବଡ଼ ନାଁ ଆଣିଥିବାରୁ ଖୁସି ବ୍ୟକ୍ତ କଲେ ଗ୍ରାମବାସୀ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସହ ବଡ଼ ଠାକୁରଙ୍କର ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଲେ ଭଉଣୀ। ବିଶ୍ୱ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରାକ୍ଷୀ। ରାଜଧାନୀରେ କାୟମ ହେଲାଉଛି ଡେଙ୍ଗୁ। 24 ଘଣ୍ଟାରେ 52 ଜଣ ଡଙ୍ଗି ଡେଙ୍ଗୁ ରୋଗୀ ଚିହ୍ନଟ। ବସ୍ତି ପରେ କଲୋନୀରେ ବି ଡେଙ୍ଗୁ ଡର। କରୋନା ପରେ ଡେଙ୍ଗୁକୁ ନେଇ ବଢ଼ିଲା ଚିନ୍ତା। ତାଲିବାନ ପ୍ରସଙ୍ଗରେ ୟୁଟର୍ଣ୍ଣ ନେଲା ୟୁକେ ସରକାର। କହିଲେ ତାଲିବାନ ସହ ମିଶି କାମ କରିବାକୁ ପ୍ରଧାନମନ୍ତ୍ରୀ ଟେରେସ୍ ଜନ୍ସନ୍ଙ୍କ ଘୋଷଣା। ତାଲିବାନକୁ ସ୍ୱୀକୃତି ନ ଦେବାକୁ କିଛି ଦିନ ତଳେ ଘୋଷଣା କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଟେରେସ୍ଙ୍କ ୟୁଟର୍ଣ୍ଣକୁ ସମାଲୋଚନା କଲେ ନିଜ ଦଳର ସାଂସଦ। ପୁଲିସ ସୁରକ୍ଷା ମାଗିଲେ ଭଦ୍ରକ ମିର୍ଜାପୁର ପୁଷ୍ପାରାଣୀଙ୍କ ପରିବାର। କହିଲେ ଏବେ ବି ଜଣେ ଅଭିଯୁକ୍ତକୁ ଧରିନି ପୁଲିସ। ଅଭିଯୁକ୍ତଙ୍କ ସହ ସମ୍ପର୍କ ନେଇ ପ୍ରଶ୍ନ କରରେ ଭଦ୍ରକ ଏସ୍ପି ଚରଣ ସିଂ ମିନାଙ୍କ। ଏସ୍ଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି 3 ଘଣ୍ଟା ଧରି ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। କହିଲେ କମ୍ ଢୋକିଲେ ବେଶୀ। ଦିବ୍ୟାଙ୍କ ସହ ଅନୈତିକ ସମ୍ପର୍କକୁ ଖଣ୍ଡନ। ସେପଟେ ଡିଏଫ୍ଓଙ୍କ ନିଲମ୍ବନ ସହ ସିବିଆଇ ତଦନ୍ତ ଦାବି କଲେ ସୌମ୍ୟଙ୍କ ପରିବାର। ଏବଂ ଆସନ୍ତା 24 ଓ 25 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ।